ହ୍ୟାଲୋ ଗାଇସ୍, ତ ଆଜି ଆମର ବନୁଛି ପନିର। ତ ଦେଖନ୍ତୁ, ଆମ ପନିର କେମିତି ବନୁଛି। ପନିରଟା ଛଣା ହେଇକି ରଖାହେଲା। ତାପରେ ପନିର ଦିଆ ହେବାକୁ ଯାଉଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍, ଆମର ପିଆଜ ଅଛି, ତାପରେ ପିଆଜ ସହିତ ଆମର କାଜୁ ପେଷ୍ଟ ଅଛି, ରସୁଣ ଅଦା ଅଛି, ଯେଉଁଟାକି ପେଷ୍ଟ ବନା ହେଇନି, ପେଷ୍ଟ ବି ହେବନି, ଗୋଟାରେ ହେବ, କଞ୍ଚା ଲଙ୍କା ଆଉ ଟମାଟୋ। ଯଦି ଚାହିଁବେ, ସେଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ବଟ୍ ଆମେ କରିନୁ। ତ ଏବେ ଚାଲିଛି ପ୍ରିପାରେସନ୍। ତ କଢ଼େଇରେ ଏବେ ତେଲ ପଡ଼ିଲା। ତେଲ ଗରମ ହେଲା ପରେ ଗୋଟା ମସଲା ପଡ଼ିଲା। ଗୋଟା ମସଲା ପଡ଼ି ସାରିଲା ପରେ ସେଥିରେ ପଡ଼ିଲା ପିଆଜ। ପିଆଜ ପରେ ସେଇଥିରେ ଏକା ସାଙ୍ଗରେ ରସୁଣ ଅଦା। ଯେହେତୁ ସେଇଟା ପେଷ୍ଟ ହେଇନି, ତ ସେଇଟା ଗୋଟା ରହିବ, ତ ଟିକେ ସେଇଟା ତେଲରେ ମିଶିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଏକା ସାଙ୍ଗରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକାଇଦେବେ। ତ ଆମେ ପକାଇଦେଲୁ। ପକାଇ ସାରିଲା ପରେ ଏବେ ହେଇଗଲା, ପେଷ୍ଟ ହେଇଗଲା। ତ ଏବେ ଟିକେ ହେଇ ଆସିଲା ପରେ ସେଥିରେ ଆମେ ପକାଇଲୁ କାଜୁ ପେଷ୍ଟ। କାଜୁ ପେଷ୍ଟଟାକୁ ଟିକେ ପାଣି କରିକି ପକାଯାଏ, ବଟ୍ ଆମେ ସେମିତି ପକାଇ ଦେଇଛୁ। ତ ଯେମିତି ଆସିଲା ସେମିତି କରିଦେଲୁ ଆଉ। ତାପରେ ଏବେ ୟାକୁ ଟିକେ ଛାଡ଼ିଦେବା ଟିକେ ଟାଇମ୍। ଇଏ ଟିକେ ହେଇସାରିଲା ପରେ ସେଥିରେ ଆଡ଼୍ କରିଦେବା ଆମେ ମସଲା ସବୁ। ଏବେ ଜଷ୍ଟ ଟିକେ ଟାଇମ୍ ଛାଡ଼ିଦେବା ଟିକେ ହେବା ପାଇଁ। ତ ହେଇଗଲା। ଏଥିରେ ସବୁ ମସଲା ଆଡ଼୍ କରିଦେଲି, ପନିର ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ମସଲା ଅଛି ସବୁ ମିଶେଇ ମାସିକି ଆଡ଼୍ କରିଦେଲି ଆଉ ଯେମିତି ଆସିଲା ସେମିତି ବନେଇଦେଲି ଆଉ। ତାପରେ ୟାକୁ ଛାଡ଼ିଦେବା କିଛି ସମୟ। ଟିକେ ମସଲାଟା ସିଝିଗଲେ, ଟିକେ ଟିକେ ପାଣି ଦେଇକି ମସଲାକୁ ସିଝେଇବା। ଟିକେ ମସଲା ସିଝିଗଲେ ଟିକେ ଭଲ ଦେଖାଯିବ। ପାଣି ଉଠିଗଲା ପରେ, ସରି, ତେଲ ଟିକେ ଉଠିଯିବ, ମସଲାଟା ଟିକେ କଷି ହେଇଯିବ। ମସଲା କଷି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା ପନିର। ଏବେ ଟମାଟୋ ଆଡ଼୍ ହେଲା। ଟମାଟୋ ପଡ଼ିନଥିଲା, ମୁଁ କହିବାକୁ ଭୁଲି ଯାଇଥିଲି, ହି ହି। ତ ଟମାଟୋ ପଡ଼ିଗଲା। ଏବେ ଟମାଟୋ ପଡ଼ିଲା ପରେ ଏବେ ଏଥିରେ ଆଡ଼୍ ହେଲା ପନିର। ତ ବଟର୍ ପନିର କରିବାର ଥିଲା, ବଟର୍ ତ ନଥିଲା, ଆଉ ଯେମିତି ହେଲା ସେମିତି କରିଦେଲୁ ଆଉ। ତ ପନିର ଆଡ଼୍ ହେଇଗଲା। ଏବେ ଏଥିରେ ଯେତିକି ଦରକାର ସେତିକି ପାଣି ଦିଆହେବ। ତ ପାଣି ଦିଆ ସରିଲା ଆଉ ପନିର ଫାଇନାଲ୍ ଲୁକ୍ ହେଇଗଲା। ପନିର ରେଡ଼ି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।